ଦେଖୋଇ ହାତକୁ ପାଟି ଏବଂ ମୁଖରେ ଲଗାନ୍ତୁ ନାହିଁ। କାଶିବା ଛିଙ୍କିବା ସମୟରେ ଭୂତାଣୁ ଠାରୁ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓଡ଼ିଶା କରୋନା ଭୂତାଣୁ ହାତକୁ ସାବୁନରେ ବାରମ୍ବାର ଧୋଅନ୍ତୁ। ହାତକୁ ପାଟି ଏବଂ ମୁଖରେ ଲଗାନ୍ତୁ। ସ୍ଥାନକୁ ଯାଆନ୍ତୁ ନାହିଁ। କରୋନା ଭୂତାଣୁ ଠାରୁ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଅନ୍ଧାର ହେଇଯିବ। ଆମେ ଯଦି ଡିପାର୍ଟମେଣ୍ଟ ଲାଇଫ୍ ଡିପାର୍ଟମେଣ୍ଟ